गौतम ए गौतम गौतम ସେମାନେ ଆଜି ଆସି କହିବେ ବୋଲି ए गौतम ବାପା चॉकलेट चंद्रपुर नाही ना पोल्स चॉकलेट खाऊ चंद्रपुर ना नाही ग 50 काल पोल्स चॉकलेट आणू समस्त हमको खराब भागलेली ସବୁ ତ ନା ମିଶାଇ ଜାଣୁ ମତେ ଯଦି କଥାଟା ଆମେ ହେମନ୍ତ ବସନ୍ତ ନ ଧରିବା ତାହେଲେ ସବୁ ଦୋଷ ସେମାନେ ଆମ ମୁଣ୍ଡ ଉପରେ ଲଗେଇଦେବେ। ମୁଁ ଜାଣିଛି ଗାୟତ୍ରୀ ଅନେକ ଆଶା ଦେଇ ମୁଁ ସ୍ୱପ୍ନ ଦେଖିଛି ପହଞ୍ଚି ଯାଇଥିବା ଅତୀତକୁ ଏ ବସନ୍ତ ଆନନ୍ଦ ମୋର ଅନ୍ୟର କର୍ତ୍ତବ୍ୟ ପାଳନ କରୁଥିବା ମଣିଷ ଏ ଅଝିଆ ପଣ୍ଡା ଆଜି ସମସ୍ତଙ୍କର ଅନାଦର ମଣିଷଟିଏ ଏଇ ମନ୍ତ୍ରୀ କାହାକୁ କହିବି ଗାୟତ୍ରୀ କିଏ ବା ଶୁଣିବ ମୋର ଦୁଃଖ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଚନ୍ଦ୍ର ଦେଶରେ ଛଟପଟ ହେଉଥିବା ଭାରତକୁ କାହିଁକି ତମେ ଏମିତି ମିଛ କହୁଛ? କାହିଁକି ମିଛ କହି ଠକି ଦଉଛ ତମେ? କାହିଁକି ଠକି ଦଉଛ ସେମାନଙ୍କୁ? ବାପା तो खाई बोले आम ना खा